ତିନି ନମ୍ବର ରହିଛି, ଏଇଟା କ'ଣ ଭାରି ଗର୍ବର କଥା? ଓଡ଼ିଶା ତିନି ନମ୍ବର ରହିଛି ମାନେ ଆମେ ଲେଡ଼ିଜ୍ ମାନେ କେଉଁ ଭଳିଆ ଭାବରେ ଟର୍ଚର୍ ହେଉଛୁ, କେଉଁ ଭଳିଆ ଭାବରେ ଆମେ ତଳିତଳନ୍ତ ଅବସ୍ଥାକୁ ପଳାଉଛୁ, ଯେଉଁଠିକି ମାଆକୁ ସମ୍ମାନ ଉପରେ ଆମେ ନାରା ଦେଉଛେ, ଯେଉଁଠିକି ମୋ ପୋଲିସ ଉପରେ ଆମେ ନାରା ଦେଉଛେ, ଆମେ ଯେଉଁ ଯେଉଁ କଥା ଉପରେ ଆମେ କାମ କରୁଛେ, ଏବେ ଗୋଟେ ପୁଣି ନୂଆ ଆପ୍ ହେଲା, ତାପରେ ଯଦି ଏଇଟା ହେବ ତାହେଲେ ଆଉ କ'ଣ କେଉଁ ବାଟ ନାହିଁ? ଯେଉଁ ବାଟରେ ଆମେ ଅପରାଧୀକୁ ରୋକିପାରିବା, ଅପରାଧକୁ ଆଉ ଅପରାଧୀକୁ ଦୁଇଟାକୁ ରୋକିବାକୁ ପଡ଼ିବ। ଯେ ଅପରାଧୀକୁ ରୋକିବା ପାଇଁ ହେଲେ ଆମକୁ ପ୍ରଥମେ କେଉଁ କେଉଁ ବନ୍ଦୋବସ୍ତ ଦେଇକି ଯିବାକୁ ପଡ଼ିବ, ସେଗୁଡ଼ାକରେ ସଚେତନତା ନିହାତି ଦରକାର ପୋଲିସ ଡିପାର୍ଟମେଣ୍ଟର। ସେମାନେ ଯାହାକୁ ଟ୍ରେନ୍ କରିକି ପଠାଉଛନ୍ତି ସେମାନଙ୍କୁ ପ୍ରପର ମାନେ ମାନେ ହେଭି ଟ୍ରେନିଂ ଦେବା ଦରକାର, ଯେମିତି ଯେଉଁଥିରେ କି ସେମାନେ ଏଗୁଡ଼ିକ ଆଲର୍ଟ ରହିବେ ଆଉ ଦେଖିବେ। ଆଉ ପୋଲିସ ଯଦି ଅପରାଧୀ ସାଙ୍ଗେ ମିଶିଯିବ ତାହେଲେ କୌଣସି ପ୍ରକାର ଏହାର ଯେତେ ପ୍ରକାର ନିୟମ କଲେ ବି କିଛି ହେଇପାରିବ ନାହିଁ।